जय मां सती। महासती सावित्रीଙ୍କ ପାଞ୍ଚ ଗୋଟି बर ବୁଝାଇ କହୁଛି ଶୁଣ ସେ बर ଗୁମର। ସତୀ ନାରୀ ସତୀ ବଳେ ଯମକୁ ହରାଇ ପାରେ, ଯେଉଁ ନାରୀ ବୁଝି ପାରେ ଅର୍ଥଟି ତାହାର, ନିଜ ଘର କରିପାରେ ଶେଷର ଗପୁର। ସରିଯିବା ପରେ ସତ୍ୟବାନଙ୍କ ଆୟୁଷ, ଯମ ନେଇଥିଲେ ବାନ୍ଧି ପକାଇଣ ଫାଶ। ସାବିତ୍ରୀଙ୍କ କଥା ଶୁଣି ଅଟକି ଗଲେ ସେ ପୁଣି, ତୁମରି କଥାରେ ମୁହିଁ ହୋଇଲି ସନ୍ତୁଷ୍ଟ। କେଉଁ ବର ମାଗୁଛ ଗୋ ମାଗୁ ନାରୀ ଶ୍ରେଷ୍ଠ, ବର ଦେବା ଆଗୁ ଯମ ସତର୍କଟି ରଖିଲେ, ସ୍ୱାମୀଙ୍କର ପ୍ରାଣ ବିନା ମାଗ ଯା ବୋଇଲେ। ସାବିତ୍ରୀ ରାଜି ହେଲେ ନିଜ ବୁଦ୍ଧି ବଳେ, ଏମିତି ବର ମାଗିଲେ ସେହି ମହାସତୀ, ନ ମାଗିବି ବଞ୍ଚାଇଲେ ପ୍ରାଣ ପ୍ରିୟ ପତି। ନିଜ ପାଇଁ ମାଗିଲେନି ସେ ପ୍ରଥମ ବର, କହିଲେ ଦୃଷ୍ଟି ପାଆନ୍ତୁ ମୋ ପୂଜ୍ୟ ଶ୍ୱଶୁର। ସାକ୍ଷାତ ଈଶ୍ୱର ମୋର, ମୋ ପ୍ରିୟ ଶାଶୁ ଶ୍ୱଶୁର, ବହୁ ରୂପେ ତାଙ୍କ ଶୁଭ କାମନା ଯେ ମୋର। ସତୀ ନାରୀ ଲକ୍ଷଣ ଯେ ପ୍ରଥମ ବର, ଦ୍ୱିତୀୟ ବର ଯେ ନିଜ ପାଇଁ ସେ ନ ମାଗି, ସାବିତ୍ରୀ ମାଗିଲେ ପୁଣି ଶ୍ୱଶୁରଙ୍କ ଲାଗି। ନିଜ ରାଜ୍ୟ ଫେରି ପାଇ ଆନନ୍ଦେ ରୁହତୁ ସେହି, ମୋ ପାଇଁ ଶ୍ୱଶୁର ଘର ମୋ ସାରା ସଂସାର। ସ୍ୱାମୀ କୁଳ ମଙ୍ଗଳ ତ ନାରୀର ବିଚାର। ସାବିତ୍ରୀଙ୍କ ପିତାଙ୍କର ପୁତ୍ର ଯେ ନଥିଲେ, ବଂଶ ସମ୍ଭାଳିବ କିଏ ଚିନ୍ତାରେ ସେ ଥିଲେ। ଏଥର ବି ନିଜ ପାଇଁ ସାବିତ୍ରୀ ମାଗିଲେ ନାହିଁ, ପୁତ୍ର କୁଳ ହିତେ ତାଙ୍କ ଏ ତୃତୀୟ ବର। ପୁତ୍ର ହୁଅନ୍ତୁ ଯେ ମୋର ପିତାଙ୍କର, ଆରମ୍ଭରୁ ଦୁଇ କୁଳ ହିତ ସେ ପାଞ୍ଚିଲେ, ଦୁହିତା ନାମକୁ ସିଏ ସାର୍ଥକ ଯେ କଲେ। ଚତୁର୍ଥ ବରରେ ସତୀ ସାବିତ୍ରୀ ବୁଦ୍ଧିମତୀ, ଫେରାଇ ଆଣିବା ପାଇଁ ସ୍ୱାମୀଙ୍କ ଜୀବନ, ବୁଦ୍ଧି ଖଟାଇ ସେ ବର ମାଗନ୍ତି ବହନ। ସ୍ୱାମୀଙ୍କ ଜୀବନ ମାଗି ପାରିବେ ସେ ନାହିଁ, ଚତୁର୍ଥ ବର ମାଗିଲେ ସନ୍ତାନଙ୍କ ପାଇଁ। ସାତ ପୁତ୍ରେ ଭାଗ୍ୟବତୀ ହୁଏ ମୁହିଁ ଜନ୍ତୁପତି, ଧର୍ମରାଜ ଯଶ ରହିଥିବ କାଳ କାଳ, କହିଦେଲେ ତଥାସ୍ତୁ ଯେ ଯମ ହୋଇ ଭୋଳ। ବର ଦେଇ ଯମରାଜ ଚାଲି ଯେ ସେପଟେ, ସତ୍ୟବାନଙ୍କ ଜୀବନ ଧରି ତାଙ୍କ ସାଥେ। ଶୁଣ ହାୟ ଧର୍ମପୁତ୍ର, ଜନନୀ ହେବି କେମନ୍ତ, ସ୍ୱାମୀଙ୍କୁ ମୋ ନେଇ ଗଲେ ତୁମରି ସଙ୍ଗର। ସତୀ ନାରୀ ପାଇଙ୍କର ଧର୍ମର ବିଚାର, ନିଜର କଥାରେ ବାନ୍ଧି ହୋଇ ଗଲେ ଯମ। ସତୀ ନାରୀ ପାଇଁ ଶ୍ରେଷ୍ଠତା ସତୀତ୍ୱ ଧର୍ମ, ସତ୍ୟବାନଙ୍କ ଜୀବନ ଫେରାଇ ଦେଲେ ସେ ଯମ। ସାବିତ୍ରୀଙ୍କ ଆଗେ ଯମ ମାନି ଗଲେ ହାର, ସତୀ ନାରୀ ବୁଦ୍ଧି ସେ କରିଲେ ସ୍ୱୀକାର। ସାବିତ୍ରୀ ବ୍ରତର ଏହି ଯେ ଗହନ କଥା, ନାରୀ ଶକ୍ତି ସ୍ୱରୂପିଣୀ ଦୁଇ କୁଳ ହିତା। ନାରୀ ଜ୍ଞାନ ସେବା କର୍ମ, ନାରୀ ବୁଦ୍ଧି ନାରୀ ଧର୍ମ,
ନାରୀ ଶକ୍ତି ବଳେ ଚାଲିଅଛି ଏ ସଂସାର। ମହାସତୀ ସାବିତ୍ରୀ ଯେ ସତୀକ ତାହାର। ମହାସତୀ ସାବିତ୍ରୀ ଯେ ପ୍ରତୀକ ତାହାର। ଜୟ ମା ସତୀ।